শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত অষ্টম স্কন্ধ পঞ্চম অধ্যায়। পঞ্চম ষষ্ঠ মনুଙ୍କର চরিত পঞ্চମ ଅଧ୍ୟାୟର। ଶୁକ କହନ୍ତି ଗଙ୍ଗା କୂଳେ ସକଳ ମହାଋଷି ମେଳେ। ହରିଚରିତ ସୁଧାସାର ଗଜ କୁମ୍ଭୀରର ନିସ୍ତାର। ପ୍ରସନ୍ନେ କହି ରାଜାଗେ ପୁଣି କହନ୍ତି ଅନୁରାଗେ। ଶ୍ରୀ ଶୁକ ଉବାଚ ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରି ଗୁଣ ମନୁ ଚରିତ ଏବେ ଶୁଣ। ପଞ୍ଚମେ ତାମସ ସୋଦର ରୈବତ ନାମେ ମନୁବର। ଅର୍ଜୁନ ବଳି ବିନ୍ଧ୍ୟ ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ବିଭୁ ନାମ ଘେନି ଦେବତା ଋଷିଗଣ। ଦେବତା ଭୂତରୟ ଆଦି ଏ ଭାବେ ଅମର ପ୍ରସିଦ୍ଧି। ହିରଣ୍ୟ ରୋମା ବେଦ ଶିର ଊର୍ଦ୍ଧ୍ୱ ବାହୁ ଯେ ମୁନିବର। ବିକୁଣ୍ଠା ନାମେ ଶୁଭ୍ର ନାରୀ ରୂପେ କମଳା ନୁହେଁ ସରି। ବୈକୁଣ୍ଠ ପୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ଏଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠ ପୁର ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍କୃତ ଶୁଣ ନୃପତି ପରୀକ୍ଷିତ। ଲକ୍ଷ୍ମୀର ପ୍ରାର୍ଥନେ ମୁରାରୀ କମଳା ତୁଲେ ପ୍ରୀତି କରି। ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକ୍ତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଛି ତ ଅଗ୍ରତେ। ଏ ବିଷ୍ଣୁ ଗୁଣ ପରିମାଣୁ କେ ଗଣି ପାରେ ଭୂମି ରେଣୁ। ଶୁଣ ରାଜନ ମନତ ସେ ଏବେ କହିବା ମନୁ ବଂଶେ। ଷଷ୍ଠରେ ଚକ୍ଷୁ ଶଙ୍କ ସୁତ ଚକ୍ଷୁଷ ନାମେ ସେ ବିଦିତ। ପୁରୁ ପୁରୁଷ ସୁଦ୍ୟୁମ୍ନ ଯେ ପ୍ରମୁଖ ଚାକ୍ଷୁଷ ତନୁ ଯେ। ଇନ୍ଦ୍ରର ନାମ ମନ୍ତ୍ର ଦ୍ରୁମ ଅଦ୍ୟାପି ଦେବଗଣ ନାମ। ଭୀଷ୍ମ ବୀର କାଦି ମୁନି ଉଦୟେ ନିଜ ଗୁଣ ଘେନି। ସେ ମନୁ କାଳେ ଚକ୍ରଧର ଦେବ ସମ୍ଭୂତିର ଉଦର। ଅଜିତ ନାମେ ଭଗବାନ ବୈରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ। ମନ୍ଦର ଗିରି ଖୁଆ କରି କୁର୍ମ ସ୍ୱରୂପେ ତାହା ଧରି। ଅମୃତ ଦେଲେ ଦେବଗଣେ ଅସୁର ମୋହି ସ୍ଥିରୀ ପଣେ। ଶୁକ ଚରଣ ତଳେ ବସି ବୋଲେ ପରୀକ୍ଷା କୁରୁ ବଂଶୀ। ରାଜା ପରୀକ୍ଷିତ ଉବାଚ ଭୂମୁନି ଅସମ୍ଭବ କଥା। ସମୁଦ୍ର ମନ୍ଥନ ବ୍ୟବସ୍ଥା କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ। କଳ୍ପିଲେ କ୍ଷୀରାବ୍ଧି ମନ୍ଥନ କେମନ୍ତେ କୁର୍ମ ରୂପ ହରି। ପୃଷ୍ଠେ ବହିଲେ ମହାଗିରି କେମନ୍ତେ ସର୍ବଦେବଗଣ। ସନ୍ତୋଷେ କଲେ ସୁଧାପାନ ଅନ୍ୟ ବାକି କି ଉପୁଜିଲା
କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୁମ୍ଭ ମୁଖେ ଶ୍ରବଣେ ପାନ କରି ସୁଖେ। ତୃପତ ନହିଲା ମୋ ପ୍ରାଣ ଓ ମୁନି କର ପରିତ୍ରାଣ। ସୁତ କହନ୍ତି ବ୍ରହ୍ମ ସତ୍ରେ ସକଳ ଋଷିଙ୍କ ଗ୍ରତେ। ସୁତ ଉବାଚ ଏମନ୍ତେ ପରୀକ୍ଷିତ ବାଣୀ ସୁକ ଆନନ୍ଦ ମନେ ଗୁଣି। ହରି ମହିମା ମୁଖେ ମଜି ଦଣ୍ଡେ ରହିଲେ ଚକ୍ଷୁ ବୁଜି। ଅନ୍ତଃକରଣେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକ ଉବାଚ ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ହାରିଲେ ଦେବଗଣେ। ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେ। ଦୁର୍ବାସା ମୁନି କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ଯଜ୍ଞାଦି କ୍ରିୟା ନାଶ ଗଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ରି ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟ ଦିଗ ଚାହିଁ। ଭୟେ ନ ରହି ସ୍ୱର୍ଗ ଲୋକେ ବନେ ବୁଲନ୍ତି ଏକ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥର ହର। ଲକ୍ଷ୍ମୀ ବିହୁନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବେ ଲୋକ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ। ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାରିଲେ ଚିନ୍ତି ଚିତେ ବହିଲେ ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ। ବିଚାର କଲେ ଏକମତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି କାହିଁ ଆମ୍ଭେ ନ ପାରୁ ସ୍ୱର୍ଗେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶେ ସଂସାରେ ଘୋର ତମ ଗ୍ରାସେ। ଏମନ୍ତେ ବିଚାରି ସକଳେ ଶକ୍ରର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମ ସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବ ଗଣେ ନ ମିଳେ ଧାତାର ଚରଣେ। ଇନ୍ଦ୍ରଙ୍କୁ କରି ଆଗୁସାର ବୋଇଲେ ଶୁଣ ବେଦ ବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀହୀନେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ଗଲା ତେଣୁ ସମ୍ପଦ ନାଶ ହେଲା। ଆମ୍ଭେ ତ ହୋଇଲୁ ଅନାଥ ଋଷି ଦେବତା ବେଦନାଥ। ହେମନ୍ତେ ଦେବଙ୍କ ବଚନ ଶୁଣି ପଦ୍ମଜୋନି ମୌନ। ଦଣ୍ଡେ ରହିଲେ ଛନ ହୋଇ ଦେବଙ୍କୁ ଚାହିଁ ବିଚାରଇ। ଏ ଇନ୍ଦ୍ର ଆଦି ଦିଗପାଳେ ଗଗନ ଧରଣୀ ପାତାଳେ। ଯେତେ ଅଛନ୍ତି ରାଜା ଗଣେ ତେଜ ନ ଦେଖି ଲକ୍ଷ୍ମୀହୀନେ। ଅଶୁଭ ପ୍ରାୟ ତଦିଶଇ ଏମନ୍ତେ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦ ମୂଳେ
ଚିନ୍ତିଲା ସମାଧି ନିଶ୍ଚଳେ ହରି ପ୍ରସନ୍ନ ଲେଶ ପାଇ ବୋଲଇ ଦେବଙ୍କୁ ଅନାଇ ଆନନ୍ଦ ମନେ ବେଦବର ଦେବଙ୍କୁ ବୋଲନ୍ତି ଉତ୍ତର ବ୍ରହ୍ମା ଉବାଚ ଶୁଣ ସକଳ ଦେବଗଣ କହିବା ଏଥିର କାରଣ ବ୍ରହ୍ମା ଶଙ୍କର ଦେବଗଣ ମନୁଷ୍ୟ ପଶୁ ଲତା ଗୁମ ଯାହାର ଅଂଶ କଳା ବହି ଆମ୍ଭେ ସକଳେ ବହୁ ଦେହି ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର ଯାହାର ରିପୁ ମିତ୍ର ନାହିଁ ରକ୍ଷ ରକ୍ଷ ତାର କାହିଁ ତଥାପି ସୃଷ୍ଟି ସେ ସଞ୍ଚୟୀ ସ୍ୱଭାବେ ତିନି ଗୁଣ ବହି ସୃଷ୍ଟି କରଇ ରଜ ଗୁଣେ ସତେ ପାଳଇ ବିଷ୍ଣୁ ପଣେ ତାମସ ଗୁଣେ ସଂହାରଇ ଅନ୍ତରେ ସର୍ବଗୁଣ ବହି ଏଣୁ ଜଗତ ଗୁରୁ ପାଦେ ଶରଣ ପଶ ପ୍ରମାଦେ ତାର ମହିମା ସୁର ପ୍ରିୟ ସୁରର କ୍ଷଣେ ବହେ ଦେହ ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀ ଶୁକ ଉବାଚ ଏମନ୍ତ ବୋଲି ପଦ୍ମଜନି ସଙ୍ଗେ ସକଳ ଦେବ ଘେନି ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ যে বৈকুণ্ঠ গোপ্য স্থান পরম আত্মা পরধাম প্রকৃতি ন জানই যাহা জহি ন পশে বিষ্ণু মায়া অদৃষ্ট অশ্রুত ভুবনে দেবে মিলিলে মহাশূন্যে জহি কি জীব আত্মা গলে পুଣି ন সঞ্চরে শয়লে ধাতা কপালে কর দেই বলে বৈকুণ্ঠনাথ ধ্যাই ব্রহ্মা উবাচ সত্য অনন্ত বিকার যে নিরঞ্জন নিরাকার নিজ বিভূতি অগোচর জন্তুଙ୍କ হৃদে যার ঘর মনরু বেগবন্ত যেহি মন বচনে ভেদ কাহি বরণে দেব বর পাদে আম্ভে মিলিলু অপ্রমাদে স্বভাবে মন প্রাণ বুদ্ধি এ যহি ন পারন্তি ভেদি ইন্দ্রিয় গণে যে অদৃশ্য উন্নিদ্র ভাবে অবিনাশ ছায়া আতপে যে ন মিশে অক্ষয় শূন্য পরকাশে ত্রিযুগ রূপ যে বোলাই আম্ভে শরণ গলু তহি এ জীব চক্র রূপ ধরে মায়ারে মণ্ডলে সঞ্চরে ত্রিগুণ ত্রিনাভি তাহার সে চক্রে পঞ্চদশর দশ ইন্দ্রিয় পঞ্চ প্রাণ অষ্ট প্রকৃতি নেমি জাণ সে চক্র অক্ষ আত্মা রূপী যে আদি অন্ত মধ্যে ব্যাপী সে সত্য স্বরূপ চরণে আম্ভে যে পশিলু শরণে যাহার জ্যোতি পরকাশ নির্মল করে দশ দিশ যোগিয়ে যোগ মার্গে থাই কাল হরন্তি যারে ধ্যাই কেহি যাহার মায়া ভ্রম তরণে ন হুয়ন্তি ক্ষম জামায়া জগতে সঞ্চরে অনন্ত নানা শক্তি ধরে নির্জিত মায়া মায়া গুণ পরম পুরুষ পুরাণ জন্তুଙ୍କ দেহে সমরূপী তেজে সঞ্চরে সর্বব্যাপী
ତାର ଚରଣେ ନମସ୍କାର, ଯେ ପ୍ରଭୁ ପରମ ଈଶ୍ୱର। ଏ ଦେବ ଗଣ ବ୍ରହ୍ମା ଆଦି, ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ଵ ସଂଯୋଗ ସୃଷ୍ଟି କରି, ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହି ଯେ, ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ, ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ, ସେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନିପାଦ, ସୁକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି, ଶରୀର ବହେ ନର ହରି। ମହାପୁରୁଷ ଆତ୍ମତନ୍ତ୍ର, ମହାବିଭୂତି ବ୍ରହ୍ମ ତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭକୁ, ଶରଣ ପଶିଲୁ ତାହାକୁ। ଜଳ ଯାହାର ବୀର୍ଯ୍ୟ ହୋଇ, ସ୍ୱଭାବେ ତାର ତେଜ ବହି। ଅଖିଳ ଲୋକ ଲୋକ ପାଳେ, ତିନି ଭୁବନ ଯାର ବଳେ। ଭୂତ ସଞ୍ଚୟ ବୀଜ ରୂପେ, ସେ ହ୍ରାସ ବୃଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ, ଆମ୍ଭ ବିଷये ଦୟା ବହୁ। ସୋମ ଯାହାର ମନ ହୋଏ, ଦେବଙ୍କ ଅନ୍ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର, ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମ ରୂପ, ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନିଜାତ, ତେଜେ ପ୍ରତାପ ଇ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ, ସେ ସର୍ବସାଧ୍ୟ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହି, ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ମାରତଣ୍ଡ, ତେଜେ ପ୍ରକାଶ ଇ ବ୍ରହ୍ମାଣ୍ଡ। ସେ ଦେବ ପାଳ ତ୍ରୟୀମୟ, ବ୍ରହ୍ମର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଇ, ଅମୃତ ମୃତ୍ୟୁ ରୂପ ହୋଇ। ଚରାଚରଙ୍କ ଦେହ ପ୍ରାଣ, ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଜବଳେ, ଯାର ବିହାର ଏ ଶୟଳେ। ଯାର ଶ୍ରବଣ ଦଶ ଦିଶ, ହୃଦୟ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରିକ୍ଷ, ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ, ଯାର ପ୍ରସନ୍ନେ ଜ୍ଞାନ ତତ୍ତ୍ୱ। ତ୍ରିଦଶ ଦେବଙ୍କର ନାଥ, ଇନ୍ଦ୍ର ଯାହାର ବଳୁ ଜାତ। ଯାହା ପ୍ରସାଦୁ ଦେବେ ହନ୍ତି, କ୍ରୋଧରୁ ହୋଏ ପଶୁପତି। ବୁଦ୍ଧିରୁ ବ୍ରହ୍ମା ଜାତ ହୋଏ, ଲୋକେ ପ୍ରକାଶ ଯାର ଦେହେ। ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ, ମେଢୁ ପ୍ରଜାପତି ଆନନ୍ଦେ। କମଳା ତାର ବକ୍ଷସ୍ଥଳ, ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ, ଅଧର୍ମ ଯାର ପୃଷ୍ଠଭାଗେ। ସ୍ୱର୍ଗ ଯାସିରୁ ତପନ, ବିହାରୁ ଅପସରା ଗଣ। ଯେ ମହାବିଭୂତି ଶରଣ, ଆମ୍ଭଙ୍କୁ କରୁ ପରିତ୍ରାଣ। ବିପ୍ର ଯାହାର ମୁଖୁ ଜାତ, ବ୍ରହ୍ମା ନିର୍ମାଣ ଗୁହ ତତ୍ତ୍ୱ। କ୍ଷତ୍ରିୟ ଭୁଜୁ ଜନ୍ମ ବଳ, ଗୁରୁ ସମ୍ଭୂତ ବୈଶ୍ୟ କୁଳ। ଶୂଦ୍ର ଚରଣୁ ତପତି, ଯେ ବ୍ରହ୍ମ ପରମ ବିଭୂତି। ଉପର ଓଷ୍ଠ ପ୍ରୀତି ଜାତ, ଅଧରୁ ଲୋଭ ଯେ ସମ୍ଭୂତ। କାନ୍ତି ଯାହାର ନାସିକାରୁ, ସମ୍ଭବ ହୁଅ ସ୍ପର୍ଶରୁ।
ସ୍ପରଶେ କାମର ସମ୍ଭବ ଯମ ଯାହାର ଭୁରୁ ଯୁଗ କାଳ ସମ୍ଭବ ପକ୍ଷ୍ମ ଦେଶେ କରାଳ ଦିଶେ ବେନି ପାଶେ ଦ୍ରବ୍ୟ ବୟସ କର୍ମ ଗୁଣ ଜାମାୟା ପ୍ରକାଶେ ଲକ୍ଷଣ ଯେ ଉପଶାନ୍ତି ଶକ୍ତି ବହେ ଆମ୍ଭେ ଯେ ନମୁ ତାର ପାଏ ସ୍ୱରାଜ୍ୟ ଲାଭେ ଯେ ପୂରିତ ମାୟାର ଚିତ ଗୁଣେ ସ୍ଥିତ ସେ ହରି ଦେଖାଉ ଶରୀର ଯେ ନୋହେ କରଣେ ଗୋଚର ଯାମୁଖ ଦେଖିବାର ଅର୍ଥେ ଶରଣ ଗଲୁ ପାଦ ଗତେ ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ସୁଜନେ କର ଏଣେ ଭାବ ଯେ ନାମେ ସଂସାରୁ ତରିବ କଳି କଳମୁଷ ନାଶ ପାଇଁ ଏ ବିନୁ ଆନ ଗତି ନାହିଁ।